ସତ୍ୟଜିତର ସ୍ତ୍ରୀ ସୌଖ ବାହା ହୋଇଥିଲା ପାଞ୍ଚ, ଲାଇନରେ ଥିଲେ ଆହୁରି ଅଣଚାଶ। ନା ସତ୍ୟଜିତ ହେଲେ ଗୋଡ଼ଠୁ ମୁଣ୍ଡ ଖାଲି ମିଛ, ମିଛରେ ଉବୁଟୁବୁ ଏହି ଦଲାଲର କାରନାମା କୌଣସି ଫିଲ୍ମର ସିନ୍ ଠାରୁ କମ୍ ନୁହେଁ। ଏହି ରସିକିଆ ରୋମିଓର କାମ ହେଉଛି ବିଧବା ଓ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା। ଗୋଟିଏ ଲକ୍ଷ୍ୟ ହେଉଛି ମହିଳାଙ୍କ ନାଁରେ ପର୍ସନାଲ ଲୋନ୍ କରି ଟଙ୍କା ଉଠାଇବା ଆଉ ବ୍ୟାଙ୍କ ଋଣ କରି ବଡ଼ ବଡ଼ ଗାଡ଼ି ଚଢ଼ିବା। ଯଦି କେହି ଟଙ୍କା ଫେରସ୍ତ ମାଗନ୍ତି ତେବେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲର ଧମକ ଦିଏ। ମହିଳାଙ୍କଠାରୁ ସର୍ବସ୍ୱ ଲୁଟ୍ କରିବା ପରେ ଦୁବାଇ ଚାଲିଯାଏ। ଜଣେ କି ଦୁଇ ଜଣ ନୁହେଁ, ପାଞ୍ଚ ଜଣଙ୍କୁ ବିବାହ କରିଥିଲା ଏହି ଚାଲବାଦ ସତ୍ୟଜିତ। ଦୁଇ ଜଣଙ୍କୁ କୋର୍ଟ ମ୍ୟାରେଜ୍ ବି କରିଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ, ଆହୁରି ଅଣଚାଶ ଜଣଙ୍କୁ ବିବାହ କରିବା ପାଇଁ ତିଆରି କରିଥିଲା ବ୍ଲୁପ୍ରିଣ୍ଟ। ତ ଆମେ ତାଙ୍କର ଚାଟିଂରୁ ଜାଣିବାକୁ ପାଇଛୁ ପାଖାପାଖି 49 ମହିଳାଙ୍କ ସହିତ ତାଙ୍କର ଟଚ୍ରେ ଅଛନ୍ତି। ଆମେ ଅଲରେଡ଼ି କିଛିଙ୍କୁ ଅଲରେଡ଼ି କଣ୍ଟାକ୍ଟ କରିଛୁ, ସେଥିରୁ ଆଉ ଦୁଇ ଜଣ ମହିଳାଙ୍କଠୁ ଆମେ ଜାଣିବାକୁ ପାଇଛୁ ଯେ ସେ ତାଙ୍କ ସହିତ ମ୍ୟାରେଜ୍ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ପୁଲିସର ଅପରେସନ୍ ମଜନୁ ଲେଡି ଅଫିସର ସାଜିଥିଲେ ଲୈଲା। ଏହି ଅଭିଯୁକ୍ତକୁ ଧରିବା ପାଇଁ କମିଶନରେଟ୍ ପୁଲିସ ଆରମ୍ଭ କରିଥିଲା ଅପରେସନ୍ ମଜନୁ। ଜଣେ ଲେଡି ଅଫିସର ନିଜକୁ ଲୈଲାର ପରିଚୟ ଦେଇ ଚାଟିଂ କରିଥିଲେ। ମହିଳା ପୁଲିସକୁ ବି ସେହି ଢଙ୍ଗରେ ଲୁଟିବା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରି ଫସି ଯାଇଥିଲା ସତ୍ୟଜିତ। ତାଙ୍କୁ ଧରିବା ଆମ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, ତେଣୁ ଆମେ ତାଙ୍କୁ ଟ୍ରାପ୍ କରିକି ଆମର ଜଣେ ଅଫିସରଙ୍କ ଥ୍ରୁରେ ତାଙ୍କୁ ଧରିବାକୁ ସକ୍ଷମ ହୋଇଛୁ। ତାଙ୍କଠୁ ଅଲରେଡ଼ି ଆମେ ଗୋଟେ କାର୍, ଗୋଟେ ବୁଲେଟ୍ ଏବଂ 2.1 lakh କ୍ୟାସ୍ ସିଜ୍ କରିଛୁ। ଛକ ମଜନୁକୁ ଗିରଫ କରାଯାଇଛି ଆଉ ତା ସହ ସମ୍ପର୍କରେ ଥିବା 49 ଲୈଲାଙ୍କ ତାଲିକା କନକ ନ୍ୟୁଜ୍ ହାତରେ ଲାଗିଛି। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ତାଲିକା, କେଉଁମାନେ ସତ୍ୟଜିତର ଥିଲେ ପରବର୍ତ୍ତୀ ଟାର୍ଗେଟ୍। ଧୃତ ସତ୍ୟଜିତର ଘର ଯାଜପୁର ଜିଲ୍ଲାରେ, ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିଲା। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରା ଉଚରା କରିବ ପୁଲିସ। କେତେ ମହିଳାଙ୍କ ଠାରୁ କେବେ ଓ କେତେ ଟଙ୍କା ଲୁଟିଛି ତାର ହିସାବ କିତାବ ହେବ। ଏହି ରସିକ ଦ୍ୱାରା ଠକେଇ ହୋଇଥିବା ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇପାରିବେ ଏବଂ ସେମାନଙ୍କ ନାଁ ଗୋପନ ରଖାଯିବ ବୋଲି ପୁଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM ଫାୟାର ଆଣ୍ଡ ସେଫ୍ଟି ଇନଷ୍ଟିଚ୍ୟୁଟ୍, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ୍ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।